ଆପଣ ଯେଉଁ ଦାରିଙ୍ଗବାଡ଼ି ଆମ୍ବ ଟାକୁଆ ଖାଇକି 2 ଜଣ ମୃତ୍ୟୁ ହୋଇଛନ୍ତି ଆଉ 4 ଜଣ ଅସୁସ୍ଥ ଅଛନ୍ତି, ତା ବାବଦରେ ଆପଣ ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ? ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକ ଆମ୍ବ ଟାକୁଆ ଖାଇକି ପ୍ରାଣ ହରାଉଛନ୍ତି ଏବଂ ସେଇଟା ପୁଣି ଯେତେବେଳେ ଆମେ କହୁଛୁ ଯେ ଫୁଡ୍ ସିକ୍ୟୁରିଟିରେ ଓଡ଼ିଶା ଗୋଟେ ଭଲ ଆଚିଭମେଣ୍ଟ କରିଛି। ଗତ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର ଯେତେବେଳେ 24 ବର୍ଷ ଶାସନ କରୁଥିଲେ, ଦ୍ୟାଟ୍ ୱାଜ୍ ଦ ବେଷ୍ଟ ଟାଇମ୍ in Odisha to create a food security environment. ସେଇଟା ଅଲ୍ ଅଫ୍ ସଡନ୍ ଦେଖିଲା ବେଳକୁ ଯେତେବେଳେ ନୂଆ ବିଜେପି ସରକାର ଆସୁଛି, ଡ୍ୟୁ ଟୁ ଡିସରପ୍ସନ୍ ଇନ୍ ରାସନ୍ କାର୍ଡ଼, ଡ୍ୟୁ ଟୁ ଡିସରପ୍ସନ୍ ଇନ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଲୋକ ପ୍ରାଣ ହରାଉଛନ୍ତି, ବାଧ୍ୟ ହୋଇକି ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ସରକାର କିନ୍ତୁ ତାକୁ ମାନିବାକୁ ପ୍ରସ୍ତୁତ ନାହିଁ। ସରକାର କହୁଛନ୍ତି ଯେ ନା ସେଇଟା ହେଉଛି ତାଙ୍କର ପାରମ୍ପରିକ ଖାଦ୍ୟ। ବାସ୍ତବରେ ଆମ୍ବ ଟାକୁଆ କୋଇଲି ଖାଇଗଲେ ତାଙ୍କର ପାରମ୍ପରିକ ଖାଦ୍ୟ ନୁହଁ, ବେସିକାଲି ଅଭାବ ହୁଏ ସେତେବେଳେ। ତ ଏ ଅଭାବର କାରଣ କ'ଣ, ଫୁଡ୍ ସିକ୍ୟୁରିଟିରେ କାହିଁକି ଲ୍ୟାପସେସ୍ ରହିଲା, ସେ ସମ୍ପର୍କରେ ଟିକେ ସରକାର ବିଚାର କରିବା ଦରକାର ଏବଂ ସରକାର ସମ୍ବେଦନଶୀଳ ହେବା ଦରକାର। ଏଠି ଦେଖାହେଉଛି ସରକାର ଅଯଥା ଜିଦ୍ଦି ଧରୁଛନ୍ତି, ଅଯଥା ଇଗୋ ଶୋ କରୁଛନ୍ତି। ନାଇଁ, ନବୀନ ବାବୁ କହିଲେ କି ମୋର 24 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ନବୀନ ବାବୁ ଯେଉଁଟା କଲେ ଯେ 24 ବର୍ଷର ତପସ୍ୟା ଶୁଖୁଆ ପୋଡ଼ାରେ ଗଲା, ତାର ଏକମାତ୍ର କାରଣ ହେଉଛି ଯେ ଯେତେବେଳେ ନବୀନ ବାବୁ ଓଡ଼ିଶାରେ ସରକାର ଗଠନ କଲେ, ସେତେବେଳେ ଓଡ଼ିଶାର ପ୍ରମୁଖ ଖବର ଥିଲା ଅନାହାର ମୃତ୍ୟୁ, ଶିଶୁ ବିକ୍ରି, ଖାଦ୍ୟର ଅସୁରକ୍ଷା। 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କ୍ରିଏଟେଡ୍ ଏ ଭେରି ସେଫ୍ ନେଟୱାର୍କ ଫର୍ ଫୁଡ୍ ସିକ୍ୟୁରିଟି। କିନ୍ତୁ ସେଇଟାକୁ ଗୋଟେ ସମୟରେ ଦେଖାଗଲା ଯେ ନବୀନ ପଟ୍ଟନାୟକ ସରକାର ଗଲା କ୍ଷଣି ଯେତେବେଳେ ବିଜେପି ସରକାର ଆସିଲା, ସୋ କଲ୍ଡ ଡବଲ୍ ଇଞ୍ଜିନ୍ ସରକାର, ସେମାନେ ଆସୁ ଆସୁ ପ୍ରଥମେ ସେମାନେ ଭୋଟ ରେସନ୍ କାର୍ଡ଼, ମାନେ ବିଜେପି ବିଜେଡ଼ି ଏହିସବୁ ରାଜନୀତି କରିକି ଲୋକଙ୍କ ପାଖରେ ଯେଉଁ ଖାଦ୍ୟର ଯେଉଁ ସୁରକ୍ଷା ଭାବନାଟା ଥିଲା ସେକୁ ଦୂର କରିଦେଲେ। ଲୋକଙ୍କୁ KYC ଦେବା ନାଁରେ, ଲୋକଙ୍କୁ ଭୂତ ରାସନ କାର୍ଡ଼ କାଟିବା ନାଁରେ ଲୋକଙ୍କୁ ଅନେକ କ୍ଷେତ୍ରରେ ଅସୁବିଧାରେ ପକାଗଲା, ଯାହାଫଳରେ ଏହି ସମସ୍ୟା ହେଲା। ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି କି ନବୀନ ବାବୁଙ୍କ ପିରିୟଡ଼ରେ ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରିଛନ୍ତି। ନବୀନ ବାବୁଙ୍କ ସମୟରେ ଯଦି ଆମ୍ବ ଟାକୁଆ ଖାଇକି ଲୋକ ମରୁଥିଲେ, ଆପଣଙ୍କର ସମୟରେ ବି ଯଦି ମରିବେ ତାହେଲେ ନିରନ୍ତର ସେଇଆ ହିଁ ଚାଲୁ। ଯେ ଏଇଟା ହେଉଛି ପୃଥିବୀର ସବୁଠୁ ଉଦ୍ଭଟ ଯୁକ୍ତି ଯେ ନବୀନ ବାବୁଙ୍କ ସମୟରେ ଲୋକ ମରିଥିଲେ, ତେଣୁ ଆମ ସମୟରେ ବି ମରୁଛନ୍ତି। ତେଣୁ ନବୀନ ବାବୁ ଯଦି ଭୁଲ କରିଥିଲେ, ଆପଣ ବି ଭୁଲ କରିବେ। ଆପଣ ଆସିଛନ୍ତି କାହିଁକି? ଡବଲ୍ ଇଞ୍ଜିନ୍ ସରକାର ବୋଲି କିଏ କହିଥିଲା? କାହିଁକି କହିଥିଲେ? ପ୍ରଥମ କଥା ହେଉଛି ଯେ ଆପଣ ଏଥିପାଇଁ ଉତ୍ତରଦାୟୀ ନ ହେଇକରି ଆପଣ ପୁରୁଣା ସରକାରକୁ ଗାଳି କରୁଛନ୍ତି। ପୁରୁଣା ସରକାର ତ ଚାଉଳ ବାଣ୍ଟିବାର ଦାୟିତ୍ୱ ନାହାନ୍ତି ବର୍ତ୍ତମାନ। ନବୀନ ପଟ୍ଟନାୟକଙ୍କ ସମୟରେ ଯେତେବେଳେ ଶେଷ ଖବର ଆସିଥିଲା 2016 ବେଳକୁ କାଶୀପୁର, ତା ପରଠୁ ଦେ ଏନ୍ସିଓର ଦ୍ୟାଟ୍ ଏଭ୍ରିବଡି ସୁଡ୍ ଗେଟ୍ ରାସନ୍ ଇନ୍ ରାଇଟ୍ ଟାଇମ୍। ଆପଣ ସେଇଟା ଏନ୍ସିଓର କରିନାହାନ୍ତି, ଆପଣ ଅସୁବିଧାରେ ପକାଇଛନ୍ତି ଲୋକଙ୍କୁ, ଯାହାଫଳରେ ସମସ୍ୟା ହେଲା।